କୁକୁରଟିଏ। କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା, କେତେ ଯେ ସଂଘର୍ଷ ତା ଜୀବନେ। ହେଲେ କେବେ ସେ ଜୀବନଯାତ୍ରାରେ ହାରେ ନାହିଁ। କେତେବେଳେ ଖାଦ୍ୟ ପାଇଁ ସଂଘର୍ଷ କରିବାକୁ ପଡ଼େ ତ କେତେବେଳେ ଶାନ୍ତିରେ ଟିକେ ରହିବା ପାଇଁ, କେତେବେଳେ ରୋଗର ଦାରୁଣ କଷ୍ଟ ତ କେତେବେଳେ ମନୁଷ୍ୟର ଲାତ ମାଡ଼ ଆଉ ପଥର ମାଡ଼। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ଭିଡ଼ିଓଟି ଏକ ବୁଲା କୁକୁରର ଜୀବନ ସଂଘର୍ଷ ଉପରେ ଆଧାରିତ। ଆମେମାନେ ଅବହେଳା ଏବଂ ହଇରାଣ କରୁଥିବା ଏହି ବୁଲା କୁକୁର ଆମ ମଣିଷ ସମାଜ ପାଇଁ କେତେ ଯେ ଗୁରୁତ୍ୱପୂର୍ଣ୍ଣ, କେତେ ଯେ ଉପକାରୀ, ତାହା ଏହି ଭିଡ଼ିଓରେ ଦର୍ଶାଯାଇଛି। ମୋ ନାଁ କାଳୁ। ମୋତେ ଆପଣମାନେ ବୁଲା କୁକୁର, ଅପରିଷ୍କାର ପଶୁ, ବିଷାକ୍ତ ପଶୁ ଯାହା ବି କହିପାରିବେ, ମୋର କିଛି ବି ଆପତ୍ତି ନାହିଁ କି ଦୁଃଖ ବି ନାହିଁ। ହେଲେ ମୁଁ କ'ଣ କରିବି ଯେ, ମୁଁ ତ ପଶୁଟା। କେବେ ପଥର ମାଡ଼ ତ କେବେ ମଣିଷର ଲାତରେ ମୋର ଦିନର ଆରମ୍ଭ ହୁଏ। ସେତେବେଳେ ମୋ ଶରୀରକୁ ବହୁତ କଷ୍ଟ ହୁଏ। ହେଲେ କ'ଣ କରିବି, କେଁ କେଁ ହିଁ ପଳେଇଯାଏ। ଯେତେବେଳେ ବହୁତ ଭୋକ ଲାଗେ, ସେତେବେଳେ କାହାକୁ କିଛି କହି ହୁଏନି। ମଣିଷ ଭଳି କଥା କହିବାର ଶକ୍ତି ମୋର ନାହିଁ। କିଛି ଭୋ ଭୋ ହୋଇ କହିବାକୁ ଚେଷ୍ଟା କଲେ ଏ ମଣିଷମାନେ ବିରକ୍ତ ହୋଇ ପୁଣି ପଥର ମାଡ଼ କରିବାକୁ ଆରମ୍ଭ କରିଦିଅନ୍ତି। ସେତେବେଳେ ଲାଗେ, ଏ ମଣିଷ କାହିଁକି ବୁଝିପାରୁନି ମୋର କଷ୍ଟଟିକୁ। ଏମିତି ଖୋଜୁ ଖୋଜୁ ମିଳିଯାଏ ମୋତେ ଏକ ଖଣ୍ଡିଆ ରୁଟି। ତାକୁ ଖାଇ ପେଟ ଭରିବାକୁ ଚେଷ୍ଟା କରେ। କେବେ କେବେ ଖାଦ୍ୟ ପାଇଁ ମୋତେ ପଡ଼ୋଶୀ ଘରର ପୋଷା କୁକୁର ସହ ତ କେବେ କେବେ ପଡ଼ୋଶୀ ଗଳିର କୁକୁର ସହ ସଂଘର୍ଷ କରିବାକୁ ପଡ଼ିଥାଏ। କେବେ କେବେ ଏହି ମଣିଷ ଖାଦ୍ୟକୁ ନେଇ ଆମ ସହ ଖେଳନ୍ତି, ମଜା ନିଅନ୍ତି। ବିସ୍କୁଟ, ରୁଟି ଟୁକୁଡ଼ା ଏସବୁକୁ ଆମ ଉପରେ ଖଣ୍ଡ ଖଣ୍ଡ କରି ପକାଇ ମଜା ନିଅନ୍ତି। ସେ ଯାହା ବି ହଉ, ସେତେବେଳେ ମୋତେ ଲାଗେ ସ୍ୱୟଂ ଭଗବାନ ଯେମିତି ମୋତେ ଖାଦ୍ୟ ଦେବା ପାଇଁ ଏକ ମାଧ୍ୟମ ପଠେଇଛନ୍ତି। କିଛି ଲୋକ ଖୁସିରେ ମଧ୍ୟ ମୋତେ ଖାଦ୍ୟ ଦିଅନ୍ତି ଆଉ ଭଲ ପାଇବା ମଧ୍ୟ ଦିଅନ୍ତି। ମୋତେ ବହୁତ ଖୁସି ଲାଗେ ଯେତେବେଳେ ଏ ମଣିଷ ଟିକେ ଭଲ ପାଇବା ଦିଏ। ମୋତେ ବହୁତ ଖୁସି ଲାଗେ। ଏହିପରି ସୁଖେ ଦୁଃଖେ ଖାଦ୍ୟ ଅନ୍ୱେଷଣରେ ମୋର ଦିନଟି କଟିଯାଏ। ବର୍ଷା ଦିନରେ ମୋର କଷ୍ଟ ତ ନ କହିଲେ ଭଲ। ଯେତେବେଳେ ବର୍ଷା ଘଡ଼ଘଡ଼ି ଆସେ, ସେତେବେଳେ ମୋତେ ବହୁତ ଡର ଲାଗେ। ହେଲେ କ'ଣ କରିବି ଯେ, ନା ଅଛି ମୋର ଘର ନା ଦ୍ୱାର। କୋଉଠି ଲୁଚିବି ବାଟ ପାଏନି। ଯଦି ଭୁଲରେ ବି କାହା ଦ୍ୱାରରେ ଛିଡ଼ା ହୋଇଯାଏ, ମାଡ଼ ବସିବା ପୁଣି ଆରମ୍ଭ ହୋଇଯାଏ। କ'ଣ କରିବି ଯେ, ମୁଁ ତ ବୁଲା କୁକୁର। ଖାଲି ମୁଁ ଏକା ନୁହେଁ, ମୋ ପରି ସବୁ ବୁଲା କୁକୁରମାନଙ୍କର ଜୀବନ ସଂଘର୍ଷପୂର୍ଣ୍ଣ। ତଥାପି ଆମେମାନେ ଜୀବନରେ କେବେ ହାରିନୁ। କେତେ ଦିନ ବା ବଞ୍ଚିବୁ? ହେଲେ ଆପଣମାନେ ଜାଣି ରଖନ୍ତୁ, ଆମେମାନେ ବୁଲା କୁକୁର ହେଲେ ବି ଆମେମାନେ ସବୁ ବୁଝିପାରୁ, ସବୁ ଜାଣିପାରୁ। ହେଲେ ସମ୍ପୂର୍ଣ୍ଣ ପରିପ୍ରକାଶ କରିପାରୁ ନାହିଁ। ଆମେ ତ ପଶୁ, କ'ଣ କରିବୁ ଯେ? ଆମେମାନେ ଆପଣମାନଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କିଛି ସହଯୋଗ କରୁଛୁ। ଆପଣମାନେ ଶୋଇଥିବା ସମୟରେ ଯେତେବେଳେ ରାତିରେ କେହି ଅଜଣା ବ୍ୟକ୍ତି ବା ଚୋର ଆପଣଙ୍କ କଲୋନୀ ବା ଘରକୁ ପଶିବାକୁ ଚେଷ୍ଟା କରେ, ଆମେ ଭୁକି ଭୁକି ଆପଣମାନଙ୍କୁ ଜାଗ୍ରତ କରାଇ ଦେଉ। ବିଭିନ୍ନ ସରୀସୃପ, ସାପ, କୀଟପତଙ୍ଗକୁ ଆପଣଙ୍କ ଦୁଆରେ ପ୍ରବେଶ କରିବାରେ ବାଧା ସୃଷ୍ଟି କରୁ। ବିଭିନ୍ନ ଖାଦ୍ୟ ପଦାର୍ଥ ଏଣେ ତେଣେ ପଡ଼ିଥିଲେ ଆମେ ତାକୁ ଖାଇକି ରାସ୍ତାଘାଟ ପରିଷ୍କାର କରିବାରେ ସାହାଯ୍ୟ କରୁ। ହେଲେ କ'ଣ ପାଇଁ ଯେ ଆପଣମାନେ ଆମକୁ ବୁଝୁନାହାନ୍ତି, କାହିଁକି? ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ଆମକୁ ହଇରାଣ କରନ୍ତୁ ନାହିଁ। ନିର୍ଦ୍ଦୋଷରେ ଆମ ଉପରେ ଢେଲା ପଥର ପକାନ୍ତୁ ନାହିଁ। ଆମକୁ ଏ ଦୁନିଆରେ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଯଦି ସମ୍ଭବ ହୁଏ, କିଛି ଖାଦ୍ୟ ଦାନ କରି ଆମକୁ ଏ ଦୁନିଆରେ ବଞ୍ଚିବାରେ ସାହାଯ୍ୟ କରନ୍ତୁ। ମଣିଷ ଏ ଦୁନିଆରେ ଶ୍ରେଷ୍ଠ ପ୍ରାଣୀ ପରା, ତାର ମୂଲ୍ୟ ରଖନ୍ତୁ। ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚୟ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କାଳୁ ନାମକ ଏକ କୁକୁରର ସଂଘର୍ଷପୂର୍ଣ୍ଣ ଆଉ କୋହଭରା କିଛି ବାର୍ତ୍ତା। ଆମେମାନେ ମଣିଷ, ଆମେ ଚାହିଁଲେ ଏମାନଙ୍କ ସଂଘର୍ଷପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରି ମୁକ୍ତ ଜୀବନ ପ୍ରଦାନ କରିପାରିବା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ପ୍ରଥମେ ଅଧିକରୁ ଅଧିକ ସେୟାର କରି ଏହି ପଶୁମାନଙ୍କ ପାଇଁ କିଛି ଅବଦାନ ନିଶ୍ଚୟ ରଖନ୍ତୁ। ଆମ ଚ୍ୟାନେଲରେ ନ୍ୟୁ ମେମ୍ବର ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହୁଛି। ନମସ୍କାର।